ନମସ୍କାର। କବି ସୂର୍ଯ୍ୟନଗର ବ୍ଲକ ତଥା ଆସିକା ଲୋକସଭା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ମାନନୀୟ ସାଂସଦ ଶ୍ରୀମତୀ ପ୍ରମିଳା ବିଷୟଙ୍କ ତରଫରୁ 2023 ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଗତ 2 ବର୍ଷ ହେବ କରୋନାର କୋପରେ ଜୀବନଯାପନ ହସ୍ତବ୍ୟସ୍ତ ହୋଇଥିବା ବେଳେ ଆଜି ଜୀବନ ଜୀବିକା ସ୍ୱାଭାବିକ ହେବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ କରୋନାର ପ୍ରକୋପ ବା ପ୍ରାଦୁର୍ଭାବ ଆରମ୍ଭ ହେବାରେ ଲାଗିଲାଣି। ସେଥିପାଇଁ ଆମକୁ କରୋନା ସହିତ ଲଢ଼ିବାର ଅଛି ଏବଂ ଜୀବିକା ଜୀବନକୁ ଜୀବିତ କରିବାର ଅଛି। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ନିବେଦନ କରିବି, କରୋନାର ପ୍ରତିଟି ନିୟମକୁ ମାନିବା, ଯେମିତିକି ମାସ୍କ ବ୍ୟବହାର କରିବା, ସାନିଟାଇଜେସନ୍ ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା, ସର୍ବଜନୀନ ଯେଉଁ ଜାଗା ବା ସାମୂହିକ ଜାଗାରେ ଦେଖି ଚାହିଁକି ଚଳିବା, ଏବଂ ତା ସହିତ ଆମର ଜୀବିକା ଏବଂ ଜୀବନକୁ ଜିଇଁବା। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଏହି 2023 ମସିହା ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।